ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଉଠିଲା ପରେ ଦେଖିଲି ପାଗଟି ଏମିତି ଥିଲା, ବର୍ଷା ହେଉଥିଲା। ମନ୍ଥା କୁଆଡ଼େ ଗଲେ, କିନ୍ତୁ ବର୍ଷା ଏବେ ମଝିରେ ମଝିରେ ତାର ହେଉଛି। ତାପରେ ବର୍ଷା ଛାଡ଼ିଲା ପରେ ବାହାରକୁ ଆସି ଦେଖିଲି ତ ଗାଡ଼ିର ଅବସ୍ଥା ବହୁତ ଖରାପ। ଗାଡ଼ିକି ଆଜି ଯାହା ବି ହେଲେ ଗାଧେଇ ଦେବାକୁ ପଡ଼ିବ। ତାପରେ ମୁଁ ଚାଲିଥିଲି ମାର୍କେଟ, କାରଣ ଗାଡ଼ିର ଏନର୍ଜି ଡ୍ରିଙ୍କ ଦେବା ପାଇଁ ସମୟ ହେଇଯାଇଥିଲା। ଯେହେତୁ ଆସିବା ପରେ ମୋତେ ରୋଷେଇ କରିବାର ଥିଲା, ସେ କିଛି ଚିକେନ୍ ନେଇ ଆସିଥିଲି ଆଉ ତାକୁ ମ୍ୟାରିନେଟ୍ କରିବା ପାଇଁ ଧୁଆଧୁଇ କରି, ମ୍ୟାରିନେଟ୍ କହନ୍ତି ନା ମିଶ୍ରଣ କହନ୍ତି, ହଉ ମିଶ୍ରଣ ବି ହଉ, ସେଥିରେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ତାପରେ ହଳଦୀ ଗୁଣ୍ଡ କିଛି ପକେଇଦେଲି। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ତାପରେ କିଛି ସୋରିଷ ତେଲ ପକେଇ ତାକୁ ଟିକେ ଭଲସେ ଗୋଳେଇ ଦେଇ ରଖିଦେଇଥିଲି। ତାପରେ ଯେହେତୁ ମୋ ଗାଡ଼ିକି ଗାଧେଇବାର ଥିଲା, ମୁଁ ବାହାରି ଯାଇଥିଲି ଗାଡ଼ି ପାଖକୁ। ତାପରେ ପାଣି ଆଣି ତାକୁ ସଫା କରିଥିଲି, ଯେହେତୁ ବହୁତ କାଦୁଅ ହେଇଯାଇଥିଲା। ଦେଖନ୍ତୁ, ଗାଡ଼ିକି ସଫା କରୁଛି ମୁଁ ଦାନ୍ତ ଘଷା ବ୍ରସ୍ରେ, ଆଉ ମୋ ପାଖରେ ତ ବ୍ରସ୍ କିଛି ନାହିଁ। ମାଟି ଫାଟି ଭିତରେ ଲାଗିଥିଲା, କ'ଣ କରିଥାନ୍ତି? ଟିକେ ଦେଶୀ ଯୁଗାଡ଼ ବି ହେଇଗଲା। ଭଲସେ କାଦୁଅ ସଫା କରିବା ପରେ ସାମ୍ପୁ ଲଗେଇ ତାକୁ ଭଲସେ ଗାଧେଇ ଦେଇଥିଲି। ଦେଖନ୍ତୁ, ଦୁଇଟା ଯାକ ଗାଡ଼ି ଭଲସେ ଧୋଇବା ପରେ କେତେ ସଫା ଲାଗିଥିଲା। ଆଉ ତାପରେ ମଧ୍ୟ ମୋର କାମ ଥିଲା, ଯେହେତୁ ରୋଷେଇ କରିବାର ଅଛି। ଚାଲନ୍ତୁ, ଯେହେତୁ ଚିକେନ୍ ହେବ, ସେଥିରେ ଆଳୁଟେ ନ ପଡ଼ିଲେ କ'ଣ ଭଲ ଲାଗିବ? ଆଳୁକୁ କାଟି ଧୁଆଧୁଇ କରି କଡ଼େଇରେ ତେଲ ପକେଇ, ତେଲ ଗରମ ହେଲା ପରେ ତା ସେଥିରେ ଆଳୁ ପକେଇ ଦେଇଥିଲି। ଆଳୁ ଧୀରେ ଧୀରେ ବ୍ରାଉନ୍ କଲର୍ ହେବାକୁ ଲାଗିଥିଲା। ତାପରେ ମୁଁ ପିଆଜ କାଟିଥିଲି। ଯେହେତୁ ମୋର କମ୍ ଚିକେନ୍ ଥିଲା, ତ 3ଟି ପିଆଜ ନେଇଥିଲି, ଆଉ ବାକି ଅଦା ଛୋଟ ଖଣ୍ଡେ, ରସୁଣ 2 ଫୁଟ ହେବ। ପିଆଜ କାଟିବା ମଧ୍ୟରେ ମୋର ଆଳୁଟି ମଧ୍ୟ ହେଇଯାଇଥିଲା। ଆଳୁକୁ କାଢ଼ି ଦେଇଥିଲି। ତାପରେ କିଛି ତେଲ ଆଉ ପକେଇ ଦେଇଥିଲି। ତାପରେ ପିଆଜ ପକେଇ ଦେଇଥିଲି। ପିଆଜ ପକେଇବା ପରେ ତାକୁ ଧୀରେ ଧୀରେ ଗୋଳେଇଥିଲି, ଯେହେତୁ ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ସ୍ଲୋ ମିଡ଼ିୟମ୍ ଗ୍ୟାସ୍ରେ ମୋତେ କରିବାର ଥିଲା। ତାପରେ ଅଦା ରସୁଣ ଦେଇ ଦେଇଥିଲି। ଅଦା ରସୁଣ ଦେଲା ପରେ ତାକୁ ମଧ୍ୟ ଗୋଳେଇଥିଲି। ହାଲକା ହାଲକା କଲର୍ ଆସିଥିଲା। ତାପରେ ଟମାଟର ଦେଇ ଦେଇଥିଲି। ଗୋଳେଇଲା ପରେ ତାପରେ କିଛି ହଳଦୀ ଗୁଣ୍ଡ ପକେଇଥିଲି, ଯେହେତୁ ମୁଁ ହଳଦୀ ଆଗରୁ ପକେଇ ନଥିଲି। ତାପରେ ଜିରା ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଗରମ ମସଲା ପକେଇ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମସଲାରେ ପକେଇ ଦେଇଥିଲି। ତାପରେ ତାକୁ କିଛି ସମୟ ଗୋଳେଇ ଦେଇଥିଲି। କିଛି ସମୟ ଗୋଳେଇବା ପରେ ମୁଁ ତାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଦେଇଥିଲି। ତାପରେ ତାକୁ ଖୋଲିକି ସେଥିରେ ଟିକେ ଲୁଣ ପକେଇଥିଲି, ଯେହେତୁ ଲୁଣ ପକେଇ ନଥିଲି ଆଗରୁ, ମସଲାରେ କମ୍ ଲୁଣ ପକେଇଥିଲି, ଲୁଣ ପକେଇବାର ଥିଲା। ତାପରେ ଏମିତି ପ୍ରୋସେସିଂରେ 2 3 ଥର କରିଦେଇଥିଲି, ଯେହେତୁ ଚିକେନ୍ ଟିକେ ସିଝିବାର ଥିଲା। ଆଉ ମସଲାରୁ ଦେଖନ୍ତୁ ତେଲ ବି କିଛି ବାହାରି ଯାଇଥିଲା। ତାପରେ ଏମିତି କିଛି ସମୟ ଗୋଳେଇଥିଲି। କିଛି ସମୟ ଗୋଳିଲା ପରେ ପୁଣି ଆଉ ଥରେ ଢାଙ୍କୁଣୀ ଦେଇ ଦେଇଥିଲି। ତାପରେ ଦେଖିଲା ବେଳକୁ ସେତେବେଳେ ଚିକେନ୍ ଟିକେ ଭଲସେ ସିଝି ଆସିଥିଲା। ତାପରେ ମୁଁ ସେଥିରେ ରଖିଥିବା ଆଳୁ ପକାଇ ଦେଇଥିଲି। ଆଳୁକୁ ପକାଇଲା ପରେ ଟିକେ ଗୋଳେଇ ଦେଇଥିଲି। ତାପରେ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଗୋଳାଗୋଳି କରିଥିଲି, ଯେହେତୁ ନ ଗୋଳେଇଲେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିଲି। ତାପରେ ମୁଁ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇ ଦେଇଥିଲି, ଯେହେତୁ ଟିକେ ଗ୍ରେଭି ଦରକାର ଥିଲା ଭାତ ଖାଇବା ପାଇଁ। ତାପରେ ଗରମ ପାଣି ଦେଇ ଟିକେ ଗୋଳେଇ ଦେଇ ତାକୁ ମୁଁ ଘୋଡ଼େଇ ଦେଇଥିଲି, ଛାଡ଼ି ଦେଇଥିଲି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ କେମିତି ଦେଖାଯାଉଥିଲା। ତାପରେ ସେଥିରେ କିଛି ଧନିଆ ପତ୍ର ପକାଇ ଦେଇଥିଲି। ତାପରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ଥିଲା ଖାଇବାର ସମୟ। ଖାଇବା ପାଇଁ ବସିଲି ଆଉ ଖାଇଲି। ଚିକେନଟି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଏମିତି ଚିକେନ୍ କରନ୍ତି ନା ଅଲଗା କିଛି ପ୍ରୋସେସ୍ରେ କରନ୍ତି ଜଣାଇବେ। ଆଉ ମୋ ଆଇଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।